ଲଣ୍ଡନ ସାଇନ୍ସ ମ୍ୟୁଜିୟମ ତରଫରୁ ଏକ ଜଳବାୟୁ ପରିବର୍ତ୍ତନ ଗ୍ୟାଲେରୀ ଘୋଷଣା, ଯାହାକୁ କୁହାଯାଉଛି ଏନର୍ଜି ରିଭଲ୍ୟୁସନ୍, ଦି ଆଦାନୀ ଗ୍ରୀନ୍ ଏନର୍ଜି ଗ୍ୟାଲେରୀ, ଯାହା 2023 ସୁଦ୍ଧା ଖୋଲାଯିବ। ଜଳବାୟୁ ପରିବର୍ତ୍ତନକୁ ରୋକିବା ପାଇଁ ଆଦାନୀ ଗ୍ରୀନ୍ ଏନର୍ଜି ପାଣ୍ଠି ସହାୟତାରେ ସାଇନ୍ସ ମ୍ୟୁଜିୟମ ପକ୍ଷରୁ ଘୋଷଣା ହୋଇଥିବା ଏହି ନୂଆ ଗ୍ୟାଲେରୀ ଦ୍ରୁତତମ ଶକ୍ତି ପରିବର୍ତ୍ତନରେ ଏକ ମାଇଲ୍ ଖୁଣ୍ଟ ହେବ। ମ୍ୟୁଜିୟମରେ ଚାଲିଥିବା ଗ୍ଲୋବାଲ୍ ଇନ୍ଭେଷ୍ଟମେଣ୍ଟ ସମିଟ୍ରେ ଉପସ୍ଥିତ ପ୍ରତିନିଧି ମଣ୍ଡଳୀଙ୍କ ଉପସ୍ଥିତିରେ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଗ୍ୟାଲେରୀ ଅତ୍ୟାଧୁନିକ ଜଳବାୟୁ ପରିବର୍ତ୍ତନ ଏବଂ ଜୀବାଶ୍ମ ଇନ୍ଧନ ଉପରେ ବିଶ୍ୱର ନିର୍ଭରଶୀଳତାକୁ ହ୍ରାସ କରିବା ପାଇଁ ସହାୟକ ହେବ। ଏହାସହ ବିଶ୍ୱର ତାପମାତ୍ରାକୁ ପ୍ରି ଇଣ୍ଡଷ୍ଟ୍ରିଆଲ ଲେଭେଲରୁ 1.5 ଡିଗ୍ରୀ ସେଲସିୟସରେ ସୀମିତ ରଖିବ। ସାଇନ୍ସ ମ୍ୟୁଜିୟମ ଗ୍ରୁପ୍ର ସଦସ୍ୟ କହିଛନ୍ତି, ଏହି ଗ୍ୟାଲେରୀକୁ ଆସୁଥିବା ଲୋକେ ଭବିଷ୍ୟତ ଜ୍ଞାନର ଆକଳନ ଏବଂ ସୂଚନା କ୍ଷେତ୍ରରେ ମୁଖ୍ୟ ଆଧାର ଭାବେ କାମ କରିବ। ଆମର ସାମୂହିକ ଭବିଷ୍ୟତକୁ କଳ୍ପନା କରିବା ପାଇଁ ମଧ୍ୟ ଏହି ଗ୍ୟାଲେରୀ ଉତ୍ସାହିତ କରିବ। ବିଶ୍ୱର ଦେଖାଦେଇଥିବା ଚ୍ୟାଲେଞ୍ଜଗୁଡ଼ିକର ସାମ୍ନା କରିବାକୁ ଏହି ଗ୍ୟାଲେରୀ କାମ କରିବ। ଯେତେବେଳେ ଶକ୍ତିର ଭବିଷ୍ୟତ ନେଇ ପରିକଳ୍ପନା କରାଯିବ, ସେତେବେଳେ ଏହି ଗ୍ୟାଲେରୀରେ ଏ ପ୍ରସଙ୍ଗରେ ଥିବା ଅତୀତର ମୁହୂର୍ତ୍ତଗୁଡ଼ିକ ସାମ୍ନାକୁ ଆସିବ। ଉଦାହରଣ ସ୍ୱରୂପ, 1882 ଆମେରିକାର ଥୋମାସ ଏଡିସନ୍ ବିଶ୍ୱର ପ୍ରଥମ ପବ୍ଲିକ୍ ଇଲେକ୍ଟ୍ରିସିଟି ନେଟୱର୍କ ସ୍ଥାପନ କରିଥିଲେ। ମେନ୍ କେବୁଲ୍କୁ ଏଡିସନ୍ ଟ୍ୟୁବ୍ କୁହାଗଲା, ଆଉ ସେହି ବିରଳ ଟ୍ୟୁବ୍ ସାଇନ୍ସ ମ୍ୟୁଜିୟମ ଗ୍ରୁପ୍ରେ ସ୍ଥାନ ପାଇବ। ଆଦାନୀ ଗ୍ରୀନ୍ ଏନର୍ଜି ସମର୍ଥନରେ ହେଉଥିବା ଗ୍ରୀନ୍ ରିଭଲ୍ୟୁସନ୍ ଦ୍ୱାରା କମ୍ପାନୀ 2030 ସୁଦ୍ଧା ରିନ୍ୟୁବଲ୍ ଏନର୍ଜି କ୍ଷେତ୍ରରେ ବିଶ୍ୱର ପ୍ରଥମ କମ୍ପାନୀ ଭାବେ ଉଭା ହେବ। ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ କହିଛନ୍ତି, ଏନର୍ଜି ରିଭଲ୍ୟୁସନ୍ ଗ୍ୟାଲେରୀ ଭବିଷ୍ୟତର ଶକ୍ତି କ୍ଷେତ୍ରରେ ବଡ଼ ଭୂମିକା ଗ୍ରହଣ କରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।